ଆପଣ ଯେଉଁ କଥା କହୁଛନ୍ତି, ବିଗତ ଦୁଇ ଦିନ ଧରି ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖାଯାଇଛି ଏବଂ ବିଭିନ୍ନ ଜାଗାରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି, କେଉଁଠି 40 ତ କେଉଁଠି 50, ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଲଗାତାର ଭାବରେ ଯୋଗାଣ ମନ୍ତ୍ରୀ ଚେଷ୍ଟା କରୁଛନ୍ତି, ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଦେଖିବେ ରାଜ୍ୟରେ ବାର୍ଷିକ 10 ଲକ୍ଷ ମେଟ୍ରିକ ଟନ୍ ଆଳୁର ଆବଶ୍ୟକତା ରହିଛି, କିନ୍ତୁ ଆମ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 2 ଲକ୍ଷ ମେଟ୍ରିକ ଟନ୍ ଏବଂ ବାକି 8 ଲକ୍ଷ ମେଟ୍ରିକ ଟନ୍ ଆମେ ପଡ଼ୋଶୀ ପଶ୍ଚିମବଙ୍ଗ ଆନ୍ଧ୍ର ଭଳି ରାଜ୍ୟରୁ ଆମେ ଆମଦାନୀ କରିଥାଉ ଏବଂ ସେଠୁ ଆଣିକରି ଆମର ଆବଶ୍ୟକତା ମେଣ୍ଟାଇଥାଉ। କିନ୍ତୁ ବଡ଼ କଥା ହେଉଛି ଯେହେତୁ ପଶ୍ଚିମବଙ୍ଗରେ ସେଠି ଧାରଣା ଚାଲିଥିଲା, ସେଠି ଷ୍ଟ୍ରାଇକ୍ ଚାଲିଥିଲା, ସେ ଗାଡ଼ିଗୁଡ଼ିକ ଆସିପାରିଲା ନାହିଁ ଏବଂ ଯେଉଁ ଗାଡ଼ି ଆସୁଥିଲା ତାକୁ ଫେରାଇ ନିଆଗଲା, ସେଥିପାଇଁ ଏ ସ୍ଥିତି ଆହୁରି ସାଂଘାତିକ ହୋଇଛି। ଆପଣ ଦେଖିବେ ଏହି ଆଳୁର ଅଭାବକୁ ଦୂର କରିବା ପାଇଁ ପୂର୍ବ ସରକାର ଯେଉଁଭଳି କାର୍ଯ୍ୟ କରିଥିଲେ ତାହା କିଭଳି ପ୍ରତିଫଳିତ ହେଉଛି ଆଜିକା ଦିନରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ତାର ଫଳ ଆଜି ସାଧାରଣ ଲୋକେ ଭୋଗୁଛନ୍ତି ଏକଥା ମଧ୍ୟ କୁହାଯାଉଛି। 2014 ରାଜ୍ୟ ସରକାର ଆଳୁର ଅଭାବ ଦୂର କରିବା ପାଇଁ, ଆଳୁର ଅଧିକ ଯେଉଁ ଉତ୍ପାଦନ ବଢ଼ାଇବା ପାଇଁ ଗୋଟିଏ ପେରୁର ଗୋଟିଏ ସଂସ୍ଥା ସହିତ ଏମ୍ଓୟୁ କଲେ ଏବଂ ସେଠି ଚୁକ୍ତିନାମା ସ୍ୱାକ୍ଷର କରାଗଲା ଏବଂ ପେରୁର ସେହି ସଂସ୍ଥା ଓଡ଼ିଶାରେ ଯେଉଁ ଚାଷୀ ରହିଛନ୍ତି ସେମାନଙ୍କ ସହିତ କାମ କରିବା ସହିତ ଓଡ଼ିଶାରେ ଯେଉଁ ଚାଷୀଙ୍କୁ ଅଧିକ ଆଳୁ ଉତ୍ପାଦନ ପାଇଁ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ବା ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଏହି ଯେଉଁ ଚୁକ୍ତିନାମା ସ୍ୱାକ୍ଷର କରାଯାଇଥିଲା, କିନ୍ତୁ ସେ ଦିଗରେ କୌଣସି କାମ କରାଗଲା ନାହିଁ। କେବଳ ତତ୍କାଳୀନ ସଚିବ ଏବଂ କିଛି ଅଧିକାରୀ ଦୁବାଇ ପେରୁ ଭଳି ଯାଇ ଜାଗାକୁ ଯାଇକରି ପରିଭ୍ରମଣ କଲେ, ସେଠି ଯାଇକି ରହିକରି ଆସିଲେ, ତାର ଫଳସ୍ୱରୂପ ଚାଷୀଙ୍କ ପାଖରେ କୌଣସି ଟ୍ରେନିଂ ପହଞ୍ଚାଗଲା ନାହିଁ କି ତାକୁ ଟ୍ରେନିଂ ଦିଆଗଲା ନାହିଁ ଯେ ସେମାନେ କେମିତି ଆଳୁ ଉତ୍ପାଦନ କରିବେ। ବାର୍ଷିକ ରାଜ୍ୟ ପାଇଁ 10 ଲକ୍ଷ ମେଟ୍ରିକ ଟନ୍ର ଆଳୁର ଆବଶ୍ୟକତା ରହିଛି, କିନ୍ତୁ ରାଜ୍ୟରେ ମାତ୍ର 2 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନ ହେଉଛି। ଚାଷୀମାନେ ଯାହାଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, କମ୍ ଟଙ୍କାରେ ବିକୁଛନ୍ତି ଆଳୁ, କିନ୍ତୁ ଯେଉଁଭଳି ଭାବରେ ଆଳୁର ଆମଦାନୀ କରାଯାଉଛି ଆମର ରାଜ୍ୟକୁ, ତାହା ଶୀତଳ ଭଣ୍ଡାର ନଥିବାରୁ ବର୍ତ୍ତମାନ ସମୟରେ ଏଭଳି ଆଳୁର ସଙ୍କଟ ଦେଖିବା ପାଇଁ ମିଳିଛି। ଚାଷୀମାନଙ୍କୁ ଟ୍ରେନିଂର ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ ତାହା ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରିନି, ଯାହା ସ୍ଥିତିକୁ ସଙ୍ଗୀନ ବୋଲି କରାଉଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।